କରୋନା ବଦଳାଇ ଦେଇଛି ଶିକ୍ଷାର ଚିତ୍ର। ବୌଦ୍ଧିକ ଶିକ୍ଷାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବାର ମାଧ୍ୟମ ହୋଇଛି କେବଳ ମୋବାଇଲ ଓ ଲ୍ୟାପଟପ। କରୋନା ମହାମାରୀ ସହ ଜୁଜୁଛି ମଣିଷ ସମାଜ। ଏ ସବୁ ମଧ୍ୟରେ ଦେଖିବାକୁ ଗଲେ ଶିକ୍ଷା କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇଛି। ମୁଖ୍ୟତଃ ଗତ 2 ବର୍ଷ ମଧ୍ୟରେ ନୂଆକରି ପାଠପଢ଼ା ଆରମ୍ଭ କରିଥିବା ଅଳ୍ପ ବୟସର ଛୋଟ ପିଲାମାନଙ୍କ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଛି। ସେମାନଙ୍କ ଶିକ୍ଷା କେବଳ ଲ୍ୟାପଟପ୍ ମୋବାଇଲ ମଧ୍ୟରେ ସୀମିତ ହୋଇ ରହିଯାଇଛି। ସାଙ୍ଗସାଥିରେ ଖେଳାବୁଲା କରି ଜୀବନକୁ ଉପଭୋଗ କରି ପାଠ ପଢ଼ିବାଠାରୁ ସେମାନେ ବଞ୍ଚିତ ହୋଇଛନ୍ତି। ମୋତେ ସ୍କୁଲ ଯାଇକୁ ଭଲ ଲାଗେ। ସ୍କୁଲ ଯାଇଥାନ୍ତି କେଣୁ ଆଉ ଫୋନରେ ପାଠ ପଢ଼ିଗଲେ ଖେଳିଥାନ୍ତି ପଢ଼ିଥାନ୍ତି। ମୁଁ ଫ୍ରେଣ୍ଡ ସହିତ ସବୁ ଖେଳିଥାନ୍ତି ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି। କ'ଣ ଯାଇପାରିଲନି ମନ ଦୁଃଖ ଅଛି? ହଁ। କେମିତି କ'ଣ ପାଠ ପଢ଼ୁଛ? ମୁଁ ମୋବାଇଲରେ ପାଠ ପଢ଼ୁଛି ଏବେ। ମୋବାଇଲରେ ପାଠ ପଢ଼ିକି ଫ୍ରେଣ୍ଡ ସହିତ ସବୁ କଥା ହେଉଛି। ସ୍କୁଲ ମାନେ ମୋବାଇଲ ଲ୍ୟାପଟପ୍, ଖେଳକୁଦ ତ ପିଲା କଲେନି, ବାସ୍ ଘରେ ହିଁ ଏମିତି ପଢ଼ାପଢ଼ି ଅନଲାଇନ୍। ସ୍କୁଲ ତ ଯେମିତି ହେଲେ ପିଲାମାନେ ପିଲାଙ୍କ ସହିତ ମିଶିବେ କି ସ୍କୁଲ ସେଠିକା ସରାଉଣ୍ଡିଙ୍ଗ ଯେମିତି ଘରେ କ'ଣ ସେଇଟା ମିଳିପାରିବ। ହେଲେ ବି ଛୋଟ ଛୁଆ ନା, ତାଙ୍କୁ ଆମେ ବଡ଼ ପିଲା ସିନା ଜାଣିପାରିବେ କିନ୍ତୁ ଛୋଟ ଛୁଆ ସେ କ'ଣ ଜାଣୁଛନ୍ତି? ଗଭର୍ଣ୍ଣମେଣ୍ଟ ରୁଲ ପରେ ସ୍କୁଲ ଫୁଲ ଖୋଲିଲେ ତାପରେ ଦେଖାଯିବ ପିଲାମାନେ ସ୍କୁଲ ଛାଡ଼ିବୁ କି କ'ଣ କରିବୁ। ଏଭଳି ପରିସ୍ଥିତିରେ ଅଭିଭାବକମାନେ ମଧ୍ୟ ନିଜ ପିଲାମାନଙ୍କ ଶିକ୍ଷା ଗ୍ରହଣକୁ ନେଇ ଚିନ୍ତାରେ। ଆଗକୁ ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସିବାର ଆଶଙ୍କା ରହିଛି, ଯାହାକୁ ନେଇ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ସପକ୍ଷରେ ମଧ୍ୟ ଏକମତ ନୁହନ୍ତି। ତେବେ ଏଭଳି ପରିସ୍ଥିତିରେ ଅଭିଭାବକମାନେ ଏହି ଦାୟିତ୍ୱ ଗ୍ରହଣ କରିବାର ଆବଶ୍ୟକତା ରହିଥିବା ମନସ୍ତତ୍ତ୍ୱବିତ୍ କହିଛନ୍ତି। ଆମେ ଏଇ ଯେଉଁ ପ୍ରକାର ସିଚୁଏସନ୍ ଦେଇକି ଗତି କରୁଛୁ, ଆମକୁ ପ୍ରଥମେ ଦେଖିବାର ଅଛି ଯେ ଏସବୁ ପୂର୍ବରୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ପିଲାମାନଙ୍କର ସୁରକ୍ଷା, ଆମମାନଙ୍କ ସୁରକ୍ଷା, ପିଲାମାନଙ୍କ ସୁରକ୍ଷା। ତେଣୁ ସବୁଠୁ ବଡ଼ ଜିନିଷ, ପିଲାମାନେ ଆମର ଘରେ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଧୈର୍ଯ୍ୟ ରଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଧ୍ୟାନ ଦେବାର ଅଛି ଘରେ ଥାଇ ପିଲାମାନେ କ'ଣ କ'ଣ କରିପାରିବେ। ଗୋଟେ ସ୍କୁଲର ଟାଇମ୍ ଟେବୁଲ୍ ଗୋଟେ ମେଣ୍ଟେନ୍ କରନ୍ତୁ, ସ୍କୁଲ ବ୍ୟାଗ୍ ଗୋଟେ ଦେଲା ଭଳି ବ୍ୟାଗ୍ଟେ ଦିଅନ୍ତୁ ଯେଉଁଥିରେ ତାଙ୍କର ଷ୍ଟଡି ମେଟେରିଆଲ୍ ହେଲା, କିଛି ଜିନିଷ ସେମାନେ ଯେଉଁଟା ଲର୍ନ କରିଥାନ୍ତେ, ଖେଳିଥାନ୍ତେ, ସେସବୁ ଜିନିଷ ରଖନ୍ତୁ। ତା ସହିତ ଆପଣ ତାଙ୍କୁ ଡିଫରେଣ୍ଟ ଅଦର ଆକ୍ଟିଭିଟିଜ୍ରେ ବି ଏନ୍ଗେଜ୍ କରାନ୍ତୁ। ପୁଣି ଥରେ ପରିସ୍ଥିତି ସ୍ୱାଭାବିକ ହେବ ଆଉ ପିଲାମାନେ ସ୍କୁଲ ଯିବା ସହିତ ସେମାନଙ୍କର ବୌଦ୍ଧିକ ବିକାଶର ଅଗ୍ରଗତି ହେବ, ସେ ନେଇ ସମସ୍ତେ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ଆଦିତ୍ୟଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।